ପାଇଲିନି। ଆଳୁ 2ଟା ଅଛି, ଟମାଟର ଅଛି। ସେଥିପାଇଁ କ'ଣ କଲି ନା, ବାଡ଼ି ପଟକୁ ଗଲି। ବାଡ଼ି ପଟକୁ ଗଲା ବେଳକୁ ବୁଲି ବୁଲି ଦେଖିଲା ବେଳକୁ ଗଛରେ କିଛି ବି ନାହିଁ। ସେଠୁ ସଜନା ଗଛକୁ ଅନେଇଲା ବେଳକୁ ସଜନା ଛୁଇଁ ଛଅଟା ହେଇଥିଲା। ତାକୁ ତୋଳି କରି ନେଇକରି ଆସିଲି। ନେଇକରି ଘରେ ଆସି ପହଞ୍ଚିଲା ବେଳକୁ ଘରେ କହୁଛନ୍ତି କି ତାକୁ ସୋରିଷ ବଟା ଆଉ ବଡ଼ି ଦେଇ ଛୁଇଁ ଆଳୁ ବଡ଼ି ତରକାରୀ କରିବା ପାଇଁ। ମୁଁ ସେଠୁ ହଉ କହି ତାକୁ କଟାକଟି କରିବା ପାଇଁ ଆରମ୍ଭ କଲି। ଆଉ ଆଳୁକୁ ଚୋପା ଛଡ଼େଇ ଭଲ ଭାବରେ କଟାକଟି କରି ରଖିଲି। ଏଥିରେ ଦେବା ପାଇଁ ମଧ୍ୟ ବେସର ସଜାଡ଼ି କରି ରଖିଲି। ସୋରିଷ, ଜିରା, ପିଆଜ, ରସୁଣ ବାଟି କରି ରଖିଲି। କଣ କଲି ନା, ଗ୍ୟାସରେ କଢ଼େଇ ବସାଇ ସେଥିରେ ତେଲ ଦେଇ ଆଳୁ ଭାଜିଲି। ଆଳୁ କିଛି ସମୟ ଭାଜିଗଲା ପରେ ସେଥିରେ ବାଟି ରଖିଥିବା ବାଟଣକୁ ଦେଇ ଭଲ ଭାବରେ କଷିଗଲା ପରେ ସେଥିରେ ଛୁଇଁ ଆଉ ଟମାଟର ମଧ୍ୟ ଦେଇ ଭଲ ଭାବରେ କଷିକରି ତାକୁ ପାଣି ଦେଇ ଫୁଟିବାକୁ ଛାଡ଼ି ଗଲା ପରେ ଢାଙ୍କଣା କାଢ଼ି ଦେଖିଲା ବେଳକୁ ଆଳୁ ଛୁଇଁ ସିଝି ଯାଇଛି। ତାପରେ ଭାଜି ରଖିଥିବା ବଡ଼ିକି ଦେଇ ଆଉ କିଛି ସମୟ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ବଡ଼ି ବେସର।